ସ୍କୁଲ ଏଜୁକେସନରେ ପ୍ୟାରେଣ୍ଟସଙ୍କର ରେସପନ୍ସିବିଲିଟି ମଧ୍ୟ ବହୁତ ଅଧିକ ଅଛି। ଆମେ ସବୁ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ କହିପାରିବା ଯେ କମ୍ ବଜେଟରେ ଥିବା ପ୍ରି ସ୍କୁଲ ଯେଉଁଟାକି କିଛି ମନ୍ଥଲି ବା କିଛି ଅଳ୍ପ କିଛି ଟ୍ୟୁସନ୍ ଫିସ୍ ଲାଗୁଥିବା ସ୍କୁଲ ମାନଙ୍କରେ ଆପଣ ଯଦି ପିଲାଟିକୁ ବି ଛାଡ଼ୁଛନ୍ତି ପିଲାର ବହୁତ କିଛି ଡେଭଲପମେଣ୍ଟ ହେବ। ଫାଇନାନ୍ସିଆଲ ପାର୍ଟକୁ ଦେଖିଲେ ଆମେ କିଛି କରିପାରିବାନି, ତେଣୁ ପିଲାର ଯେଉଁ ସମୟରେ ଯେଉଁର ଡେଭଲପମେଣ୍ଟ ହେବା ଦରକାର ଯଦି ସେଇଟା ତାର ଅଭାବ ରହିଯାଏ ତାହେଲେ ଆମେ ଅନେକ ସମୟରେ ରିସର୍ଚ୍ଚରେ ଆମେ ଦେଖିଛନ୍ତି ଯେ ପିଲାର ଆଗକୁ ପାଠ ପଢ଼ିବା ପ୍ରତି ବହୁତ ଗୁଡ଼ିଏ ଅନାଗ୍ରହ ସୃଷ୍ଟି ହୁଏ। ବିଭିନ୍ନ କାରଣରୁ ପିଲା ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରେ ନାହିଁ, ତେଣୁ ପ୍ରି ସ୍କୁଲର ଏଜୁକେସନର 100% ସମାଜରେ ଆବଶ୍ୟକତା ରହିଛି। ତେଣୁ ପ୍ରି ସ୍କୁଲରେ ପିଲାମାନଙ୍କୁ ନିଶ୍ଚିତ ଭାବେ ପାଠ ପଢ଼ାନ୍ତୁ ଏବଂ ଏଇ କନସେପ୍ଟରେ ପିଲାମାନେ ବହୁତ ଜିନିଷ ଶିଖିବାକୁ ପାଆନ୍ତି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ପହଞ୍ଚିଲା ବେଳକୁ ତାଙ୍କୁ ସବୁ ଜିନିଷ ପ୍ରାୟତଃ ସହଜ ହୋଇଯାଇଥାଏ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ଅବସ୍ଥା ଆପଣମାନେ ଦେଖୁଛନ୍ତି, ତେଣୁ ସ୍କୁଲମାନଙ୍କରେ ସେତିକି ଦାୟିତ୍ୱହୀନତା ନାହିଁ, ଦାୟିତ୍ୱ ଜ୍ଞାନ କିଛି ନାହିଁ, ତେଣୁ ଆମେ ସ୍କୁଲମାନଙ୍କରୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସେତିକି ଏକ୍ସପେକ୍ଟେସନ୍ ପାଇପାରିବାନି ବା ଆମର ଏକ୍ସପେକ୍ଟେଡ୍ ରେଜଲ୍ଟ ଆମେ ପାଇପାରିବାନି। ତେଣୁ ଯଦି ଆମେ ବେସିକ୍ ସ୍କିଲ ଯଦି 3-5 ବର୍ଷ ବୟସ ଭିତରେ ଆମେ ପିଲାକୁ ବେସିକ୍ ସ୍କିଲ ଗୁଡ଼ା ଆମେ ତାକୁ ଶିଖେଇଥିବା ତାହେଲେ ସେ ବହୁତ ଜିନିଷ ସ୍କୁଲ ରେଡିନେସ୍ ବା ସ୍କୁଲ ସ୍କୁଲ ରିଅଲ ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ବା କ୍ଲାସ୍ 1 ପୂର୍ବରୁ ସେ ବହୁତ ଜିନିଷ କ୍ଲିଅର ହୋଇଯାଇଥିବ, ତାର କନସେପ୍ଟ କ୍ଲିଅର ହୋଇଯାଇଥିବ ଏବଂ ସେ ଖୁବ୍ ଶୀଘ୍ର ସବୁ ଜିନିଷକୁ କ୍ୟାଚ୍ କରିପାରିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଫ୍ୟାମିଲି କ୍ଲବ ପବ୍ଲିକ ଏଜୁକେସନ ଏକାଡେମୀ, ଏଥିରେ ଓଡ଼ିଶାରେ ଆମେ ସମସ୍ତେ ସମସ୍ତ ସ୍କୁଲ କ୍ଲବ୍ସ ଏବଂ ସମସ୍ତ ଅନୁଷ୍ଠାନ ସହିତ ସାମିଲ ହୋଇ ବା ତାଙ୍କ ସହିତ ଆସୋସିଏଟ୍ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଯୋଜନା ରଖିଛୁ। ଏହି କାର୍ଯ୍ୟକ୍ରମ କରି ଆମର ଫ୍ୟାମିଲି ଏଜୁକେସନ ମ୍ୟାଟର ତା ସହିତ ଆସୋସିଏଟ୍ ଥିବା ଲ ଆଉ ପବ୍ଲିକ ପଲିସି ଉପରେ ମଧ୍ୟ ଆମେ କାମ କରୁଛୁ। ଆମ ସହିତ କୌଣସି ବି ଫ୍ୟାମିଲି ରିଲେଟେଡ୍ ଇସ୍ୟୁସ୍ ଆମେ ପ୍ରାୟ ଡିସ୍କସନକୁ ଆଣିଥାଉ। ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ସୋସିଆଲ ଇସ୍ୟୁସ୍ ପ୍ରି ସ୍କୁଲ ଏଜୁକେସନ ହେଉଛି 3-5 ବର୍ଷ ବୟସର ପିଲାମାନେ ପ୍ରି ସ୍କୁଲ ଏଜୁକେସନରେ ଆସିପାରିବେ ବା ପ୍ରି ସ୍କୁଲ ଶିକ୍ଷାନୁଷ୍ଠାନକୁ ଆସିପାରିବେ। ଏଇଠି ପିଲାର ଥିଙ୍କିଂ ପ୍ରୋସେସରେ ବହୁତ ଚେଞ୍ଜେସ୍ ଆସିଥାଏ, ତାର ମାନସିକ ସ୍ଥିତିରେ ତାର ଚିନ୍ତା କରିବାର ଶୈଳୀରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ହେବା ଦ୍ୱାରା ଯେମିତିକି ଗେମ୍ସ ମ୍ୟୁଜିକ ଡ୍ରଇଂ ଏସବୁ କମ୍ପିଟିସନ୍ସ ହେବା ଦ୍ୱାରା ବା ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଏହାଦ୍ୱାରା ହେବା ଦ୍ୱାରା ଏବଂ ସେ ବିଭିନ୍ନ ପିଲାଙ୍କ ସହିତ ମିଶିବା ଦ୍ୱାରା ତାର ସୋସିଆଲ ସ୍କିଲ ବା ତାର ଏନ୍ଭାରମେଣ୍ଟ ଉପରେ ତାର ନଲେଜ ବଢ଼ିଥାଏ, କେମିତି ସେ ରିଆକ୍ଟ କରିବ, କେମିତି ବିହେଭିଅର ତାର ମ୍ୟାନେଜମେଣ୍ଟ କରିବ, ବିଭିନ୍ନ ଜିନିଷକୁ ଅର୍ଡରଲି କରିବା, ଯେମିତି ନିଜ ରୁଟିନ୍ ଠିକ୍ ଭାବରେ କେମିତି ଠିକ୍ ଭାବରେ ମେଣ୍ଟେନ୍ କରିବ, କୌଣସି ବି ଜିନିଷକୁ ପ୍ରପର ୱେରେ କରିବାର ବା ଏସବୁର ସ୍କିଲ ଗୁଡ଼ାକ ଆମେ ପ୍ରି ସ୍କୁଲରେ ଟିଚର୍ସ ମାନେ ଆମକୁ ଶିଖେଇଥାନ୍ତି ବା ପିଲାମାନଙ୍କୁ ଶିଖେଇଥାନ୍ତି। ତେଣୁ ଏଇ ଯେଉଁ ସମୟରେ ଏଇଟା ଗୋଟିଏ ଟ୍ରେନିଂ ହାଉସ୍, ତେଣୁ ପିଲାମାନେ ବହୁତ ଜିନିଷ ଶିଖିବାର ଜାଣିବାର ଏବଂ ସବୁ ଜିନିଷ ସେମାନଙ୍କର ଗୋଟେ କ୍ୟୁରିଓସିଟି ବା ତାଙ୍କର ଲର୍ଣ୍ଣିଂ କରିବାର ଆପ୍ରୋଚ୍ଟା ବହୁତ ଡେଭଲପମେଣ୍ଟ କରେ। ତେଣୁ ସବୁବେଳେ ପ୍ୟାରେଣ୍ଟସ ମାନେ ଯେତେବେଳେ ତାଙ୍କର ପ୍ଲାନ୍ କରୁଛନ୍ତି ପ୍ରି ସ୍କୁଲ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭଲ ପ୍ଲାନ୍, ୱେଲକମିଂ ଷ୍ଟେଜ୍ ଷ୍ଟେପ୍ ପିଲା ପ୍ୟାରେଣ୍ଟସ ମାନଙ୍କ ପାଇଁ। ସେମାନେ ପ୍ରି ସ୍କୁଲରେ ପିଲାଙ୍କୁ ନିଶ୍ଚିତ ଭାବେ ଛାଡ଼ିବା ଦ୍ୱାରା ଡେଭଲପମେଣ୍ଟ ବହୁତ ହୋଇଥାଏ, ତାର ଏନ୍ଭାରମେଣ୍ଟ ସୋସିଆଲ ସ୍କିଲ ବହୁତ ଗୁଡ଼ିଏ ବଢ଼ିଥାଏ, ବିହେଭିଅରିଆଲ ସ୍କିଲ ମଧ୍ୟ ବଢ଼ିଥାଏ।
ଏବଂ ସବୁଠୁ ବଡ଼ କଥା ଲାଙ୍ଗୁଏଜ୍ ସ୍କିଲ୍, ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେମିତିକି ବ୍ରେକଫାଷ୍ଟ ଟେବୁଲରେ କେମିତି ସିଷ୍ଟମରେ ବସିବାକୁ ପଡ଼ିବ, ଗୀତ କେମିତି ଗାଇବାକୁ ପଡ଼ିବ, ବିଭିନ୍ନ ପ୍ରକାର ଭୋକାବୁଲାରିଜ୍ ପିଲାକୁ ଶିଖାଯାଏ ଆଲଫାବେଟିକାଲି, ତେଣୁ ବିଭିନ୍ନ କଲର୍ସ, ବିଭିନ୍ନ ଫ୍ରୁଟ୍ସ, ଆନିମଲ୍ସ, ଏସବୁର ବିଭିନ୍ନ ପ୍ରକାର ଇମେଜ୍ ମାଧ୍ୟମରେ କଲର୍ ଦୁଇ ପିଲା ନଲେଜକୁ ଆଣେ, ବିଭିନ୍ନ କଲର୍ ଉପରେ ତାର ଅବଜରଭେସନ୍ ବଢ଼େ, ସ୍କିଲ୍ ବଢ଼େ, କମ୍ପ୍ଲିଟଲି ଗୋଟେ ଅବଜରଭେସନ୍, କନ୍ଭରଜେସନ୍ ଏବଂ ଗୋଟେ ଏକ୍ସପ୍ଲୋରେସନ୍ ହାଉସ୍ ହେଉଛି ପ୍ରି ସ୍କୁଲ୍, ତେଣୁ ଏଇଠି ଡେଭଲପମେଣ୍ଟ ହୁଏ ପିଲାର, ଡେଫିନେଟ୍ ଡେଭଲପମେଣ୍ଟ ହୁଏ, ତେଣୁ କ୍ୱାଲିଟି ପ୍ରି ସ୍କୁଲ୍ ମାନେ ବିଭିନ୍ନ ଜିନିଷକୁ ପିଲାର ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଲକ୍ଷ୍ୟ କରିକି ସେମାନେ ଏଜୁକେସନ୍ଟାକୁ ବିଭିନ୍ନ ପ୍ରକାର ମେଥଡ଼ରେ ପିଲାମାନଙ୍କ ପାଇଁ ପ୍ଲେ ୱେ ମେଥଡ଼ରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମାଧ୍ୟମରେ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସବୁବେଳେ ଟଚ୍ରେ ରହି ସେମାନଙ୍କର ପରାମର୍ଶ ନେଇ ପିଲାମାନଙ୍କର ଡେଭଲପମେଣ୍ଟ କରିଥାନ୍ତି, ତେଣୁ ପ୍ରି ସ୍କୁଲ୍ ଗୋଟେ ବହୁତ ଗୁଡ଼ିଏ ଭଲ କନସେପ୍ଟ ଏବଂ ଏହା ବହୁତ ମାତ୍ରାରେ ପ୍ୟାରେଣ୍ଟସ୍ ମାନେ ଏଥିରେ ପାଠ ପଢ଼ାଇବା ପାଇଁ ଆଗ୍ରହ ବଢ଼ି ଚାଲିଛି। ତେଣୁ ପ୍ରି ସ୍କୁଲରେ ଆମର ଦାୟିତ୍ୱ କ'ଣ ଅଛି, ପ୍ୟାରେଣ୍ଟସ୍ ମାନଙ୍କ ଦାୟିତ୍ୱ କ'ଣ ଅଛି, ଟିଚର୍ସ ମାନେ କେମିତି ଅର୍ଗାନାଇଜଡ୍ ହେଇ ଏଠି ପାଠ ପଢ଼ାଇବେ ଏବଂ କେଉଁ କେଉଁ ନୂଆ ସବଜେକ୍ଟସ୍ ଗୁଡ଼ା ପିଲାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, ଆମେ ସେସବୁ ବିଷୟରେ ଆଗକୁ ଆଣିବୁ, ବହୁତ ଗୁଡ଼ିଏ ନୂଆ ତଥ୍ୟ, ନୂଆ ଆନାଲିସିସ୍। ତାପରେ ଆମେ ଦେଖିବା ପ୍ରି ସ୍କୁଲ ଦ୍ୱାରା ଆମେ ପିଲାର ଗୋଟେ ସେଲ୍ଫ କନଫିଡେନ୍ସ ମଧ୍ୟ ବଢ଼ିଥାଏ, ପିଲା ନିଜ ଭିତରେ ଗୋଟେ ଆତ୍ମନିର୍ଭର, ନିଜର ନାଁ, ନିଜର ଫ୍ୟାମିଲି, ନିଜର ପ୍ୟାରେଣ୍ଟସ୍, ଏସବୁକୁ ନେଇକି ତାର ବିଭିନ୍ନ ଅବଜରଭେସନ୍ ବଢ଼େ। ଟିମ୍ମେଟ୍ସ ମାନଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସହିତ କେମିତି ଚଳିବାକୁ ପଡ଼ିବ, କେମିତି ତାଙ୍କ ସହିତ ବିହେଭ୍ କରିବାକୁ ପଡ଼ିବ, ଏସବୁ ଜିନିଷ ସ୍କିଲ୍ ମାଧ୍ୟମରେ, ବିଭିନ୍ନ ଆକ୍ଟିଭିଟିସ୍ ମାଧ୍ୟମରେ ପିଲା ଲର୍ନ କରିଥାଏ। ତେଣୁ ପ୍ରି ସ୍କୁଲ ଦ୍ୱାରା ଆମର ବିହେଭିଅର୍ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ, ଆପଣମାନେ ବି ଚାହିଁଲେ ପିଲାକୁ ଅବଜର୍ଭ କରିପାରିବେ, ଜାଣିପାରିବେ। ବିଭିନ୍ନ ଟିଚର୍ ମାନେ ବିଭିନ୍ନ ପ୍ରକାର ପ୍ରୋଭୋକିଂ କ୍ୱେଶ୍ଚିନ୍ସ ମାଧ୍ୟମରେ ପିଲାଙ୍କୁ ଏନକରେଜ୍ କରନ୍ତି, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ତାଙ୍କ ମନ ଭିତରୁ ପଚାରିବା ପାଇଁ, ଏବଂ ଇଣ୍ଟରାକ୍ଟିଭ୍ ସ୍କିଲ୍ ବଢ଼େ, ପିଲାର ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶିବା ଦ୍ୱାରା ତାର କମ୍ପିଟେଟିଭ୍ ବା ତାର ଅନ୍ୟମାନଙ୍କୁ ଉପରକୁ ଆଗକୁ ବଢ଼ିବାର ମାନେ କୌଶଳ ତା ମନ ଭିତରେ ଆସେ ବା ତାର ବହୁତ ଜିନିଷ ଶିଖିବାକୁ ଆଗ୍ରହଟା ବଢ଼ିଥାଏ। ତେଣୁ ଆମେ ଅନେକ ସମୟରେ ପ୍ରି ସ୍କୁଲକୁ ଆଭଏଡ୍ କରିଯାଆନ୍ତି ବା ଏକାଥରେ ଆମେ ଫାଇନାନ୍ସିଆଲି ହେଉ ବା କୌଣସି କାରଣରୁ ଫ୍ୟାମିଲିରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଇସ୍ୟୁଜ୍କୁ ଆମେ ଆମର ଆନାଲିସିସ୍ ଟେବୁଲକୁ ଆଣୁ। ତେଣୁ ଆମ ସହିତ ଯୋଡ଼ି ହେଇ ହୁଅନ୍ତୁ। କୌଣସି ବି ଆପଣଙ୍କର ଏହି ପ୍ରି ସ୍କୁଲ ରିଲେଟେଡ୍ ଆଜିର ସେସନରେ ଥିବା କୌଣସି କ୍ୱେଶ୍ଚିନ୍ସ ଯଦି ବା କୌଣସି ପ୍ରଶ୍ନ ଆପଣଙ୍କ ମନ ଭିତରେ ଥାଏ ତାହେଲେ ନିଶ୍ଚିତ ଆମ ସହିତ ଆଲୋଚନା କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏ ସେସନ୍ଟି ନିଶ୍ଚିତ ଭଲ ଲାଗିଥିବ ଏବଂ ପ୍ରି ସ୍କୁଲ ସମ୍ପର୍କରେ ଆମେ ଆଉ ଭଲ କନସେପ୍ଟ ଏବଂ ଆଉ କ'ଣ ପ୍ରି ସ୍କୁଲ ପାଇଁ ଆବଶ୍ୟକତା ରହିଛି, ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ ଏବଂ କେମିତି ଘରେ ପିଲାର ପାଠପଢ଼ାକୁ ଆପଣ ଦେଖିବେ, ମା ମାନଙ୍କ ପାଇଁ କ'ଣ ଜରୁରୀ ସୂଚନା ରହିଛି, ଆଗାମୀ ଦିନରେ ଆମେ ଏକ୍ସପର୍ଟ ମାନଙ୍କ ସହିତ ଆପଣଙ୍କୁ ମଧ୍ୟ ପରିଚୟ କରାଇବୁ ଏବଂ ସେମାନଙ୍କ ସହିତ ଆପଣ ଡାଇରେକ୍ଟ ଟୁ ଲାଇଭ୍ ହେବା ଦ୍ୱାରା ଆପଣ ବହୁତ ଜିନିଷ ଶିଖିପାରିବେ, ଜାଣିପାରିବେ ଏବଂ ସେହି ଅନୁସାରେ ଘରେ ମଧ୍ୟ ପିଲାକୁ ଯତ୍ନ ନେଇପାରିବେ ଏବଂ ସ୍କୁଲକୁ କେବଳ ଯେ ନିର୍ଭର କରିକି ଆମେ ସବୁ ଜିନିଷ ଛାଡ଼ିଦେଲେ ହେବନି, ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ଆମେ ଘରେ ମଧ୍ୟ ପିଲାର ଡେଭଲପମେଣ୍ଟ କରିପାରିବା, ସେ ରିଲେଟେଡ୍ ପ୍ରି ସ୍କୁଲର ଆପଣଙ୍କର ନର୍ସରୀ, LKG, UKG ରିଲେଟେଡ୍ କୌଣସି ବି ୱାର୍କସିଟ୍ ବା କୌଣସି ପ୍ରକାର ସଲ୍ୟୁସନ୍ସ ପେପର ଆପଣମାନେ ଯଦି ଚାହୁଁଛନ୍ତି ତାହା ମଧ୍ୟ ଆମେ କୋରିଅର ମାଧ୍ୟମରେ ଆପଣଙ୍କୁ ପଠାଇ ପାରିବୁ ଏବଂ କୌଣସି ପ୍ରକାର ୱାର୍କସିଟ୍ ଘରେ ପ୍ରାକ୍ଟିସ୍ କରିବା ପାଇଁ ୱାର୍କସିଟ୍ ମଧ୍ୟ ଆମେ ଦେଇପାରୁଛୁ ଏବଂ ଏହା ରିଲେଟେଡ୍ ବହୁତ ଗୁଡ଼ିଏ କି ବୁକ୍ସ ଆପଣମାନେ ଘରେ ପଢ଼ାଇବେ, ସେ ବୁକ୍ସ ପ୍ରାକ୍ଟିସ୍ କେମିତି କରାଇବେ, ଘରେ ପିଲାର କେମିତି ଇଂଲିଶ ଲାଙ୍ଗୁଏଜ୍ ବା ଖାଲି ଯେ ଇଂଲିଶ ନୁହେଁ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ କେମିତି ପିଲାର ଭଲ ଭାବରେ ଶିଖିବା ଦରକାର, ତାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମେ ବହୁତ ଗୁଡ଼ିଏ ଟ୍ରିକ୍ସ ଆମେ ସେୟାର ମଧ୍ୟ କରିବୁ ଆଗାମୀ ଦିନରେ ଭିଡ଼ିଓସ୍ରେ।
निश्चित आम सहित जोड़ी हुए कमेंट्स आम सहित निश्चित शेयर करूँ। धन्यवाद।